ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ତୁରେକଲା ବ୍ଲକ ଝର୍ଣ୍ଣି ପଞ୍ଚାୟତ ଅଧୀନସ୍ଥ ରାମୁଡ଼ ଗାଁ ଚାଷୀ କୃତିବାସ ଗହିର ତାଙ୍କର 6 ଏକର 80 ଡିସମିଲ ଜମିରେ ଧାନ ଚାଷ ଏବଂ କପା ଚାଷ କରିଥିଲେ। ଚଳିତ ବର୍ଷ ମହାମରୁଡ଼ି ଯୋଗୁଁ ତାଙ୍କର ଧାନ ଏବଂ କପା ସବୁକିଛି ନଷ୍ଟ ହୋଇଗଲା, ଯାହାଫଳରେ ସେ କୌଣସି ରାହା ନପାଇ ବିଷ ଖାଇ ଆତ୍ମହତ୍ୟା କଲେ। ଆଜ୍ଞା, ଆମଟା 3 ଏକର କପା କରିଥିଲୁ, 3 ଏକର ଧାନ ଚାଷ କରିଥିଲୁ, ତ ଧାନ ଚାଷ ବି ନି ହେଇ ଆଜ୍ଞା, ତ କପା ଚାଷ ବି ନି ହେଇ ସବୁ ମରିଗଲା। ତ ସେନୁକରି ଆଜ୍ଞା ଆମେ ଲାକୁ ଧାର ଆଣିଥିଲୁ ଆଜ୍ଞା, ଆର୍ ଲୋନ୍ ଆଣିଥିଲୁ କୋପରେଟିଭ ବ୍ୟାଙ୍କରୁ 72,000 ଟଙ୍କା ଲୋନ୍ ଆଣିଥିଲୁ। ଆର୍ ସେଥିଲାଗି ଆଜ୍ଞା ଆମେ ଗୋଟେ ମୋର ବାପା ବି ସେ ନେଇ ଖାଆ ପିଆ ବି ଭଲସେ ନେଇ କରୁଥିଲି, ତ ସେଥିଲାଗି ମୋର ବାପା ଟିକେ ଚିନ୍ତା କରୁଥିଲେ ଯେ କାଁ ହେଲା ବାପା ତମେ ଚିନ୍ତା ନି କର, ଆମେ ଯିମା ଇଆଡ଼େ ସିଆଡ଼େ, ଆମେ ଦିଭି ହେଉଛୁ ବାହାର ରାଜ୍ୟକେ ଯିମୁ ବୋଲୁଥିଲୁ, ବାହାର ରାଜ୍ୟ ଯିମୁ ଆର୍ କମାମୁ ଆର୍ ଆନମୁ ବାପା ସେ ପଇସା ଛୁଟି ଦେମା ବୋଲି। ଆର୍ ସେନୁ କରି ଆମେ ବାହାର ଦେଶ ଯାଇଥିଲୁ। କିଏ କିଏ ଯାଇଥିଲ? ମୋର ଦାଦା, ମୁଇଁ ଆଉ ମୋର ଭଉଣୀ ଯାଇଥିଲି। କାଣା ଦେଖୁଛନ୍, ଧାନ ନାହିଁ, ଚାଷ ନାହିଁ, କପା ନାହିଁ, ସବୁ ପୁରା ଫୁଲ୍ ମରୁଡ଼ି ହେଇଛେ। ପୁରା 99% ପୁରା ଡିକ୍ଲିୟର୍ କରବାର୍ କଥା ଗଭର୍ଣ୍ଣମେଣ୍ଟ। ଆଜି କାଣା ଦେଖୁଛେ, ଏନ୍ତା ମୃତ୍ୟୁ ହେତେ ଚାଲିଛନ୍, ଆରୁ ବର୍ତ୍ତମାନ ଇଚ୍ଛା କୃତିବାସ ଗହିର ହିଁ ହାରିକରି ସେ ମରିଯାଇଛେ। ପୁରା ଚିନ୍ତିତ ବର୍ତ୍ତମାନ ସେ ତାଙ୍କର ପିଲା ଛୁଆକେ ଦାଦନ ଖଟାବାର କାଜେ, ସେ ବିନା ପଇସା ପତ୍ରରେ ବି ସେମାନଙ୍କୁ ଭୂତି ଦୁଃଖ କିଛି ମିଳିବାର ନାହିଁ, ସେମିତି ସେମାନଙ୍କୁ ପଠାଇଦେଲା। ସେ ସିଆଡ଼ୁ ଆସିଲା ବେଳେ ଜମିବାଡ଼ି ଦେଖିଦେଲା, ପାଣି ଫାଣି ଲଗାମି ବେଲା କିଛି ତାର କୌଣସି କପା ଫପା କିଛି ନାହିଁ। ସେ ପୁରା ନିଜେ ଦେଖିକରି ହିଁ ହାରିକରି ନିଜେ ପୁରା ପୁରା ଇଏ ହେଇଗଲେ, ଆର୍ ସେ ପଡ଼ିକରି ପୁରା ନିଜେ ବିଷ ଆଣିକରି ଖାଇକରି ପୁରା ମୃତ୍ୟୁ ହେଇଗଲେ। ଆର୍ ତୁରେକେଲା ଭିଡ଼ିଓ ଆସିଥିଲେ, ତାଙ୍କର ସାଙ୍ଗେ ମୁଁ ବି ଯାଇଥିଲି, ଆଉ ଦେଖିଥିଲି ରିଏଲି ଯେନ୍ ଅବସ୍ଥା ଥିଲା ତାଙ୍କର ଘରର ବହୁତ ଶୋଚନୀୟ। ଜମି 6 ଏକର ଅଛି, 6 ଏକର ଜମିରେ ସେ 2 ଏକର କପା ଚାଷ କରିଥିଲେ, 4 ଏକର ଧାନ ଚାଷ କରିଥିଲେ। ଧାନ ମୂଲୁ ବିଲକୁଲ ମୁଟେ ନେଇ ହେଇ 100% ଖରାପ, କପାଟା ବହୁତ ଗୋଟେ ଗୋଟେ ଫଲ ଫଲିଛେ। ତାପରେ ସେ ତାଙ୍କର ଖାତା ମୁଇଁ ଦେଖିଲି, ଯେନ୍ଟାକି ସମବାୟ ବ୍ୟାଙ୍କରୁ ସେ ଲୋନ୍ କରିଥିଲେ 72,500 ଟଙ୍କା, ଆଉ ସେ ବ୍ୟାଙ୍କର ଲୋନ୍ କରିକରି ସେ ତାଙ୍କର ନିକେ ନୋଟିସ୍ଟି ଆସିଥିଲା ବୋଲି ତାଙ୍କର ପୁଅ କହୁଥିଲେ। କିନ୍ତୁ ସେ ବ୍ୟାଙ୍କ ନୋଟିସ୍ ଯେନ୍ ଆସିଥିଲା, ନୋଟିସ୍କେ ଦେଖିକରି ସେ ବହୁତ ଚିନ୍ତିତ ଥିଲେ ଯେ ମୁଁ କେନ୍ତା କରି ପଇସା ଭର୍ମି, କେନ୍ତା କରି ମୁଇଁ ଚଲ୍ମି। ମୁଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚଳିତ ବର୍ଷ ମହାମରୁଡ଼ି ଯୋଗୁଁ ଓଡ଼ିଶାରେ 50 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ 7 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଆଗାମୀ ଦିନରେ ଏ ଆତ୍ମହତ୍ୟା ବଢ଼ିବାର ସମ୍ଭାବନା ରହିଛି, ଆଉ ସେଟାକେ ନେଇକରି କାଲି ରାଜନେତାମାନେ ବି ଥିଲେ, ରାସ୍ତା ଅବରୋଧ କରିଥିଲେ, ତାଙ୍କ ଡେଡ଼୍ ବଡ଼ିକେ ରାସ୍ତାରେ ରଖିକରି ଅବରୋଧ କରିଥିଲେ। ସେମାନେ କହୁଥିଲେ ଯେ ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାଙ୍କର ଲୋନ୍ ଛଡ଼ାଯାଉ, ଏସବୁ ଜିନିଷ ଥିଲା ଆଜ୍ଞା, ଯେନ୍ଟାକି ମୁଁ ଦେଖିଥିଲି ଆଜ୍ଞା। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ମୃତ କୃତିବାସ ପରିବାରଙ୍କ ଋଣ ଛାଡ଼ ଏବଂ ଆର୍ଥିକ ସହାୟତା ଦେବା ପାଇଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି କେମିତି ତାଙ୍କର ଆର୍ଥିକ ସହାୟତା ପାଇପାରିବେ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଞ୍ଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।